ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସୌଭାଗ୍ୟବଶତଃ ବିକାଶ ପରିଷଦର ସଭାପତି ଶ୍ରୀ ଶ୍ରୀକାନ୍ତ ସାହୁଙ୍କର ଆଜି ଜନ୍ମଦିନ ଥିଲା। ଏହି ଅବସରରେ ରକ୍ତଦାନ ଭଳି ମହତ୍ ଉଦ୍ଦେଶ୍ୟରେ ପରିଷଦର 14 ନମ୍ବର ଜୋନ୍ ପାଇଁ ଏହି ଶିବିରଟି ଆୟୋଜନ କରାଯାଇଥିଲା। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିର ଚାଲିଥିଲା। ଏଥିରେ ବିକାଶ ପରିଷଦର ମାତୃଶକ୍ତିର ସଦସ୍ୟା ତଥା ସ୍ୱେଚ୍ଛାକୃତ ଭାବେ ଛାତ୍ରଛାତ୍ରୀ, ସମାଜସେବୀ ଭାଗ ନେଇ ରକ୍ତଦାନ କରିଥିଲେ। ଆପଣଙ୍କର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି, କ'ଣ ଏଇ ପ୍ରତିକ୍ରିୟା ରଖିବେ? ଏଇଟା ପ୍ରତିବର୍ଷ ଆୟୋଜନ କରାହେଉଥିଲା, ଏ ବର୍ଷ ବି କରାହେଇଛି। ରକ୍ତଦାନ ମହତଦାନ ଉଦ୍ଦେଶ୍ୟରେ ଆମ ସଂଗଠନ ତରଫରୁ ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ବାପୁଙ୍କର ସୌଭାଗ୍ୟରେ ବି ଆଜି ମୋର ଜନ୍ମଦିନ। ମୋର ଶୁଭେଚ୍ଛୁମାନେ ପ୍ରତିବର୍ଷ ଭଳି ଏ ବର୍ଷ ଆୟୋଜନ କରିଛନ୍ତି। ଜନସେବା କାର୍ଯ୍ୟକ୍ରମରେ ଏ ରକ୍ତଦାନ ଉତ୍ସବ ଅନୁଷ୍ଠିତ ହେଉଛି। ତ ଜନ୍ମଦିନ ପାଳନ ବିଭିନ୍ନ ଢଙ୍ଗରେ ଲୋକମାନେ କରୁଛନ୍ତି, ତ ଆପଣମାନେ ଏଇ ରକ୍ତଦାନ ଶିବିର କରିବେ କାହିଁକି ଜନ୍ମଦିନ ପାଳନ କଲେ? କ'ଣ ରହିଛି ଆମର? ଆମ ସମାଜରେ ମାନେ ସମାଜରେ ରକ୍ତ ପାଇଁ କେହି ଯେମିତି ନ ମରନ୍ତୁ, ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି ପ୍ରତିବର୍ଷ ଭଳି ଏ ବର୍ଷ। କିଭଳି ଦେଖୁଛନ୍ତି ସକାଳୁ ରକ୍ତଦାତା ମାନଙ୍କର ଉତ୍ସାହ ଅଛି? ଆପଣମାନେ ଦେଖୁଛନ୍ତି, ବହୁତ ଭିଡ଼ ତ ସକାଳୁ ଆରମ୍ଭ ହେଇଯାଇଛି 9ଟାରେ। ବର୍ଷା ସତ୍ତ୍ୱେ ବହୁତ ଯୁବ ଛାତ୍ର ଆସିକିରି ଲାଇନ୍ରେ ଠିଆ ହେଇକିରି ବ୍ଲଡ଼ ଦେଉଛନ୍ତି। ଆମ ମହିଳାମାନେ ବି ବହୁତ ଆକାରରେ ସାମିଲ ହେଇଛନ୍ତି ଆଉ 3ଟା ପର୍ଯ୍ୟନ୍ତ ଚାଲିବ। କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣ ଅନୁମାନ କରୁଛନ୍ତି? ଆମର 14 ନମ୍ବର ଜୋନ୍ ତରଫରୁ କରାହେଇଛି ଏଇଟା। ପାଖାପାଖି 200ରୁ ଉର୍ଦ୍ଧ୍ୱ ରକ୍ତ ହେବ ବୋଲି ମୋର ଆଶା। ଏଭଳି ଏକ ମହତ୍ କାର୍ଯ୍ୟରେ କ'ଣ ବାର୍ତ୍ତା ଦେବେ ସମାଜକୁ? ଧର୍ମଶାଳା ଯୁବ ଛାତ୍ର ଏମିତି ମହତ୍ କାର୍ଯ୍ୟରେ ଆଗେଇ ଆସନ୍ତୁ, ମୁଁ ଏଇ ବାର୍ତ୍ତା ଦେବି। ସମାଜ ପାଇଁ କାମ କରନ୍ତୁ, ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ କାର୍ଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି ଯୁବ ଛାତ୍ରମାନଙ୍କୁ। ଧନ୍ୟବାଦ। ଆଜି ଆମର ବ୍ଲଡ଼ କ୍ୟାମ୍ପ ହେଇଛି। ଆମର ଆଜି ଗାନ୍ଧୀ ଜୟନ୍ତୀ ପ୍ଲସ୍ ଆମ ଭାଇଙ୍କର, ବଡ଼ ଭାଇଙ୍କର ଆଜି ଜନ୍ମଦିନ, ଶ୍ରୀକାନ୍ତ ଭାଇ। ଆଜି ସମସ୍ତେ ଆସିଛନ୍ତି। ଆମ ମାତୃଶକ୍ତି ସଂଗଠନର ମହିଳା ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ତାପରେ ଆମର ଭାଇମାନେ ବି ଆସିଛନ୍ତି, ସ୍ୱଚ୍ଛତା ରୂପରେ ଆମର ବିକାଶ ପରିଷଦରୁ ବ୍ଲଡ଼ ଦେବା ପାଇଁ ଆସିଛନ୍ତି। ଆଜି ଯେଉଁ ଧର୍ମଶାଳା ବିକାଶ ପରିଷଦରେ ଆୟୋଜିତ ଶ୍ରୀକାନ୍ତ ଭାଇଙ୍କ ରକ୍ତଦାନ ଶିବିର ଯେଉଁ ଆୟୋଜନ କରୁଛନ୍ତି, ଆର ବର୍ଷରୁ 2 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ଆୟୋଜନ କରୁଛନ୍ତି।